ବିମୁଦ୍ରାକରଣର ବର୍ଷେ ପରେ ରାଜନୈତିକ ଘମାସାନ୍। ଗୋଟିଏ ପଟେ ବିଜେପି, ଅନ୍ୟପଟେ କଂଗ୍ରେସ ଏବଂ ବାମ ଦଳ ସହିତ 18ଟି ଦଳ। କଳା ଦିବସର ପ୍ରତିବାଦକୁ ଆଜି ଟକ୍କର ଦେଇଥିଲା କଳାଟଙ୍କା ନିରୋଧ ଦିବସର ଉଲ୍ଲାସ। ଆଜି ଦିଲ୍ଲୀରୁ ପଲ୍ଲୀ ଯାଏଁ ବିମୁଦ୍ରାକରଣର ସାଇଡ୍ ଇଫେକ୍ଟକୁ ନେଇ ଲଢ଼ିଥିଲେ ଦେଶର ଦୁଇ ପ୍ରମୁଖ ଜାତୀୟ ଦଳର ନେତା ଓ କର୍ମୀ। ସେପଟେ ବିଜେପି ସଫଳତାର ଶ୍ରେୟ ମୋଦିଙ୍କୁ ଦେଇ କ୍ୟାମ୍ପେନ୍ କରିଥିଲା, ଆଉ କଂଗ୍ରେସ କଳାପତାକ ଧରି ରାସ୍ତାଘାଟ ଗଳିକନ୍ଦିରେ ଗର୍ଜିଥିଲା। ନୋଟବନ୍ଦୀକୁ ପୂରିଲା ଗୋଟିଏ ବର୍ଷ। ସକାଳୁ ସନ୍ଧ୍ୟା ଯାଏଁ ରାସ୍ତାରେ ପ୍ରତିବାଦ ଓ ଉତ୍ସବର ପରିବେଶ। ସଫଳତାର ଶ୍ରେୟ ନେଇ ପ୍ରଚାର କରୁଛି ବିଜେପି, ଆଉ ବିଜେପିକୁ ଟକ୍କର ଦେବା ପାଇଁ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଏ ରାଜଧାନୀ ଭୁବନେଶ୍ୱରର ଚିତ୍ର। କଂଗ୍ରେସ ଭବନରୁ ଶୋଭାଯାତ୍ରାରେ ବାହାରୁଛନ୍ତି କଂଗ୍ରେସର ହେଭିୱେଟ୍, ହାତରେ ଧରିଛନ୍ତି କଳା ପତାକା ଓ ବାନ୍ଧିଛନ୍ତି କଳାପଟି। ମୋଦିଙ୍କ ବିରୋଧରେ ଗର୍ଜନ କରି ନେତା ପହଞ୍ଚିଥିଲେ ଆର୍ବିଆଇ ସମ୍ମୁଖରେ। ଚାଲିଲା ପ୍ରତିବାଦ ସଭା, ଜଣକ ପରେ ଜଣେ ବିମୁଦ୍ରାକରଣର କୁପରିଣାମକୁ ନେଇ ମୋଦିଙ୍କ ଉପରେ ବର୍ଷିଲେ। ଏପଟେ ପିଏମ୍ଜି ଛକରେ ତୃଣମୂଳ କଂଗ୍ରେସ ନେତା ବି ପାଟିରେ କଳା କପଡ଼ା ବାନ୍ଧି କଳା ଦିବସ ପାଳିଲେ। ଆମ ଆଦମୀ ପାର୍ଟି ମୋଦିଙ୍କ ବିରୋଧରେ ମୋର୍ଚ୍ଚା ବାହାର କରି ଧୋକା ଦିବସ ପାଳନ କଲେ। ଆଉ ଠିକ୍ ଏହି ସମୟରେ ବିମୁଦ୍ରାକରଣ ଲାଭର ହିସାବ ରଖି ଦସ୍ତଖତ ଅଭିଯାନ କରୁଥିଲେ ରାଜ୍ୟ ବିଜେପି ନେତା। ସାମ୍ବାଦିକ ସମ୍ମିଳନୀ କରି ଦଳ ବିମୁଦ୍ରାକରଣର ସଫଳତା କଥା ବଖାଣିଲା। ବୁଦ୍ଧିଜୀବୀଙ୍କୁ ଡାକି ଅପରାହ୍ନରେ ପୁଣି ସଫଳତାର ଗାଥା ବାଣ୍ଟିଲା ବିଜେଡି। କିନ୍ତୁ ଏସବୁରୁ ନିଜକୁ ଦୂରରେ ରଖି କେବଳ କଥାରେ କଥାରେ ମୋଦିଙ୍କୁ ଟାର୍ଗେଟ୍ କରିଥିଲା। ଠକଙ୍କୁ ନରେନ୍ଦ୍ର ମୋଦି ଲକ୍ଷ ଲକ୍ଷ କୋଟି ଛାଡ଼ିଲେ, ଗରିବ ପିଠିରେ ମାଡ଼ ପଡ଼ିଲା ନୋଟବନ୍ଦୀର, ଅର୍ଥନୀତିର ଅମାବାସ୍ୟା ହେଲା, ଅର୍ଥନୀତି ବିପର୍ଯ୍ୟସ୍ତ, ବଜାର ମାନ୍ଦା। ଏ ପ୍ରଧାନମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତି ଆଜି ଦେଶ ପାଇଁ ବିପତ୍ତି ଡାକି ଆଣିଛି। ଯେଉଁମାନେ କଳା ଦିବସ ପାଳନ କରୁଛନ୍ତି ଦର୍ପଣ ସାମ୍ନାରେ, ତାଙ୍କର 70 ବର୍ଷର ରାଜନୀତିର ମୂଲ୍ୟାଙ୍କନ କରନ୍ତୁ, ଏବଂ ସେ ମୂଲ୍ୟାଙ୍କନ କଲେ ଅଟୋମେଟିକ୍ ଜଣାପଡ଼ିବ ଏ କଳାଧନ ପାଇଁ କିଏ ଦାୟୀ। କଳାଧନ ସାଙ୍ଗରେ କହିଲେ ଆମେ ଏଇଟା ନକ୍ସଲବାଦ ଖତମ କରିବା ପାଇଁ, ତାପରେ କହିଲେ ନା ଫେକ୍ କରେନ୍ସି ପାଇଁ, ଏମିତି ତାପରେ କହିଲେ କ୍ୟାସଲେସ୍ ଟ୍ରାନ୍ଜାକ୍ସନ୍ ପାଇଁ। କିନ୍ତୁ ଆମେ ଦେଖିଲୁ ଯେଉଁ ଯେଉଁ 4-5ଟା ପ୍ରତିଶ୍ରୁତି ଦେଇଥିଲେ ଡିମୋନିଟାଇଜେସନ୍ ଦ୍ୱାରା ଲାଭ ହେବ, ଲୋକଙ୍କର କୌଣସି ଲାଭ ହେଲା ନାହିଁ। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ବିମୁଦ୍ରାକରଣକୁ ପ୍ରଶଂସା କରିଛନ୍ତି। ଏହା 125 କୋଟି ଭାରତୀୟଙ୍କର ଲଢ଼େଇର ବିଜୟ ବୋଲି ସେ କହିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ବାଣ ଫୁଟାଇ ବିଜେପି ନେତା ଉତ୍ସବ ମନାଇ ଐତିହାସିକ ବିମୁଦ୍ରାକରଣ ନିଷ୍ପତ୍ତିର ସଫଳତା ଦୋହରାଇଛନ୍ତି। କଂଗ୍ରେସ ବି ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରି କଳା ଦିବସ ପାଳନ କରିଛି। ତୃଣମୂଳ କଂଗ୍ରେସ ସହ 18ଟି ଦଳ ବି ବିମୁଦ୍ରାକରଣ ବିରୋଧରେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି। ନୋଟବନ୍ଦୀ ଅର୍ ମୋଦୀ ଜୀ କେ ଆନେ କେ ବାଦ ୟେ ଆର୍ଥିକ ଅରାଜକତା ସଂଗଠିତ ଲୁଟ ଔର ଭାଜପାଇ ଘୋଟାଲେ କା ପର୍ଦ୍ଦାଫାଶ କରନେ କା ହୈ। ଦ ଡେଟା ଶୋଜ୍ ଦ ଫ୍ଲୋ ଟୁ ଦ ଟେରରିଷ୍ଟ ଅଫ୍ ଫଣ୍ଡସ୍ ହାଜ୍ କ୍ଲିୟରଲି ବିନ୍ ଚୋକ୍ଡ ଆଫ୍ଟର ଡିମୋନିଟାଇଜେସନ୍। ଦ ନମ୍ବର ଅଫ୍ ଷ୍ଟୋନ୍ ପେଲ୍ଟିଂ ଇନ୍ସିଡେଣ୍ଟସ୍ ହାଭ୍ କମ୍ ଡାଉନ୍। ନିଜ ସଫଳତାକୁ ନେଇ ବିଜେପିର ଉତ୍ସବ ଆଉ କଂଗ୍ରେସର ପ୍ରତିବାଦ। ବିମୁଦ୍ରାକରଣର ଭିନ୍ନ ଭିନ୍ନ ଚିତ୍ର ଆଙ୍କି ନିଜ ସପକ୍ଷରେ ଦୁଇ ପ୍ରମୁଖ ଦଳର ପ୍ରଚାର ଭିତରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି।